ଜଣେ ତମେ ଦେଖିପାରୁଛ ନା ଏ କୁସୁମ ଉଦ୍ୟାନ କେଡେ ସୁନ୍ଦର ଦେଖାଯାଉଛି ସେ ଫୁଲକୁ ଦେଖଲ ସେ ଫୁଲର ଭରମଟା କେମିତି ଏ ଫୁଲରେ ସେ ଫୁଲ କେମିତି ତା ରସଟାକୁ କୁମ୍ଫି କୁମ୍ଫି ଚୁସି ନଉଛନ୍ତି ବଉଳା ମାନେ ଆଉ ସେ ଝରଣା ଫୁଲକୁ ଦେଖଲ ବଉଳା ତା ଝର ଝର ସ୍ୱରରେ ¡Gracias!
ଭଳିଆ ମାନେ ସବୁ କଣ କହିଯାଉଛି ସାକ୍ଷୀ ମୁଁ କିଛି ବି ବୁଝିପାରୁନି ଆହୁରି କହିବାକୁ ପଡିବ।